ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ଫାସାଇଜ୍ କରିଛନ୍ତି ପ୍ରତ୍ୟେକ ଜୀବନ ହେଉଛି ବହୁତ ମୂଲ୍ୟବାନ, ତେଣୁ ଆମର ସମସ୍ତ ଡକ୍ଟର ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଏଇ ଦିଗରେ ଲାଗିଛନ୍ତି ଟୁ ସି ଦ୍ୟାଟ୍ ଏଭ୍ରି ଲାଇଫ୍ ଅଫ୍ କୋଭିଡ୍ ପଜିଟିଭ୍ ପେସେଣ୍ଟ ଇଜ୍ ସେଭ୍ଡ, ତେଣୁ ଏଇଟା ହେଉଛି ମୁଖ୍ୟ କାରଣ। ମୁଁ ଆଉ ବିଶେଷ କିଛି କହିବିନି। ଆଜି ଏଇ ଅବସରରେ ଆପଣମାନଙ୍କୁ ଅପିଲ୍ କରୁଛି, ତିନି ଚାରିଟା ଜିନିଷ ପାଇଁ ଅପିଲ୍ କରୁଛି। ପ୍ରଥମତଃ ହେଲା, ଏବେ ଯେଉଁ ସାମୟିକ ଭାବରେ ରୋଗର ପଜିଟିଭ୍ ସଂଖ୍ୟା ବଢ଼ିଛି, ସେକୁ ତିଳେ ମାତ୍ର ତାକୁ ଚିନ୍ତା କରନ୍ତୁ ନାହିଁ, ଏଇଟା ସାମୟିକ। କାରଣ ଆମର ହାଉସ୍ ଟୁ ହାଉସ୍ ସର୍ଭେ ବଢ଼ୁଛି ଏବଂ ଟେଷ୍ଟିଂ ବଢ଼ୁଛି, ଆଣ୍ଟିଜେନ୍ କିଟ୍ ଯେମିତି ସବୁଆଡ଼େ ବର୍ତ୍ତମାନ ପହଞ୍ଚିଗଲାଣି ସେଇ ଯୋଗୁଁ ବଢ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଡୋଣ୍ଟ ହାଇଡ୍ ୟୋର୍ ସିମ୍ପଟମ୍ସ। ସିମ୍ପଟମ୍ସ ଅଛି ମାନେ ସ୍ୱଇଚ୍ଛାରେ ଆସି ଆପଣ ପରୀକ୍ଷା କରନ୍ତୁ। କୋଭିଡ଼ ପଜିଟିଭ୍ ହୋଇଥିଲେ ଆପଣଙ୍କୁ କୌଣସି କୋଭିଡ଼ ହସ୍ପିଟାଲକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି। ଏଇଟା ହେଲା ପ୍ରଥମ ମୋର ଅପିଲ୍। ଦ୍ୱିତୀୟ ହେଉଛି, ଆପଣମାନଙ୍କର ଯଦି ଟେଷ୍ଟ ଜାଣୁଛନ୍ତି ସିମ୍ପଟମ୍ ଅଛି, ପ୍ଲିଜ୍ କମ୍ ଫରୱାର୍ଡ଼ ଫର୍ ଟେଷ୍ଟିଂ। ଟେଷ୍ଟିଂ ଆମ ରାଜ୍ୟ ଗୋଟିଏ ରାଜ୍ୟ ଯେଉଁଠି ଏଣ୍ଡ ଟୁ ଏଣ୍ଡ ଏଣ୍ଟାୟାର ଖର୍ଚ୍ଚ ସରକାର ବହନ କରୁଛନ୍ତି। ଟେଷ୍ଟିଂ ମଧ୍ୟ ଯାହା ଖର୍ଚ୍ଚ ଆମେ ବହନ କରୁଛୁ, ଯଦିଓ ଚାରୋଟି ପ୍ରାଇଭେଟ୍ ଫାର୍ମକୁ ଦିଆହେଇଛି, ଆପ୍ରୁଭ୍ କରାହେଇଛି ରେଟ୍ରେ। ବହୁତ ଲୋକ ଯେଉଁମାନେ ଚାହୁଁଛନ୍ତି ବାହାରକୁ ଯିବା ପାଇଁ ସେମାନେ ଟେଷ୍ଟିଂ କରୁଛନ୍ତି, କିନ୍ତୁ ସାଧାରଣ ଜନସାଧାରଣଙ୍କ ରିକ୍ୱାୟାରମେଣ୍ଟ ଅନୁସାରେ ସମସ୍ତ ଟେଷ୍ଟିଂ ରାଜ୍ୟ ସରକାର କରୁଛନ୍ତି। ଡୋଣ୍ଟ ହାଇଡ୍ ୟୋର୍ ସିମ୍ପଟମ୍, ପ୍ଲିଜ୍ କମ୍ ଫରୱାର୍ଡ଼ ଫର୍ ଟେଷ୍ଟିଂ। ଆଉ ତୃତୀୟ ହେଉଛି, ଯେହେତୁ ପ୍ଲାଜମା ଥେରାପି ଆମ ରାଜ୍ୟରେ ଏବେ ବହୁତ ସଂଖ୍ୟାରେ ଚାଲିବ, ମୋର ବିଶେଷ ଭାବରେ ଅନୁରୋଧ, କୋଭିଡ଼ ପଜିଟିଭ୍ କ୍ୟୁର୍ଡ ପେସେଣ୍ଟସ୍ ସେମାନେ ପ୍ଲାଜମା ଡୋନେସନ୍ ପାଇଁ ଆଗଭର ହୋଇ ଆସନ୍ତୁ। ଏଇଟା ମଧ୍ୟ ଆମକୁ ସାହାଯ୍ୟ କରିବ, କାରଣ ଆପଣଙ୍କ ପ୍ଲାଜମାରେ ଅନ୍ୟର ଜୀବନ ବଞ୍ଚେଇ ହେବ। ଚତୁର୍ଥ ହେଲା, ଯେହେତୁ କୋଭିଡ଼ କେୟାର ହୋମ୍ କମ୍ୟୁନିଟି, ବୋଥ୍ ରୁରାଲ ଏରିଆ ଆଉ ଅର୍ବାନ ଏରିଆରେ କମ୍ୟୁନିଟି ସବୁ ମାନେ କମ୍ୟୁନିଟି ମାନେ ସଚେତନ ହୁଅନ୍ତୁ, ଯେମିତି କୋଭିଡ଼ କେୟାର ହୋମ୍ କରିବେ। ଯେଉଁ ଜାଗାରେ ହିଁ ପ୍ରଥମ ଯେଉଁ ସିମ୍ପଟୋମାଟିକ୍ କେସ୍ଟା ଆଇଡେଣ୍ଟିଫାଏ ହେଉଛି, ସେମାନଙ୍କୁ ସେଠି ଆଇସୋଲେଟ୍ କରି ରଖାଯାଇପାରିବ। ଯେତେ ଦିନ ଯାଏ ତାକୁ ଆଇସୋଲେଟ୍ ନ କରି ରଖିବା, ସିଏ ସେ କମ୍ୟୁନିଟିରେ ସେ ରୋଗଟାକୁ ସ୍ପ୍ରେଡ୍ କରାଇବ, ତା'ର ପ୍ରଭାବ ପକାଇବ ଏବଂ ଅନ୍ୟ ଲୋକମାନଙ୍କୁ ଆଫେକ୍ଟ କରାଇବ। ଆଉ ଯେଉଁ ସାଧାରଣ ଜିନିଷଟା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାହେଇଛି ମୂଳରୁ, ମୁଁ ଏବେ ଯେହେତୁ ମିଡ଼ିଆ କନ୍ଫରେନ୍ସରେ ଅଛି, ଏକୁଟିଆ ଠିଆ ହେଇଛି, ମାସ୍କ ପିନ୍ଧିନି। ମୁଁ ସବୁବେଳେ ମାସ୍କ ପିନ୍ଧେ, ଏବଂ ଆରମ୍ଭରୁ ମାସ୍କ ପିନ୍ଧିଲି, କିଏ କାହିଁ କହିପାରେ ମୁଁ ମଧ୍ୟ ମାସ୍କ ପିନ୍ଧିନି ବୋଲି। ସମସ୍ତେ ମାସ୍କ ପରିଧାନ କରନ୍ତୁ। ମାସ୍କଟା ପିନ୍ଧିବାର ଯେଉଁ ଅଛି ଶୈଳୀ, ତାକୁ ମଧ୍ୟ ଶିଖିବା ଦରକାର। ବହୁତ ଲୋକ ମାସ୍କ ପିନ୍ଧିବେ, ନାକଟା କଭର ହୋଇନଥିବ, ପାଟିଟା ବନ୍ଦ ହୋଇଥିବ, ବେକରେ ଲଟକିଥିବ। ମାସ୍କ ପିନ୍ଧିବା ମାନେ ପାଟି ନାକ ଉଭୟ ବନ୍ଦ ହେବା ଦରକାର ଯେତେବେଳେ ଆପଣ କଥା ହେଉଛନ୍ତି। କୌଣସି ପବ୍ଲିକ୍ ଜାଗାରେ ସ୍ପିଟ୍ କରନ୍ତୁ ନାହିଁ। ଆଉ ମେଣ୍ଟେନ୍ ସୋସିଆଲ୍ ଡିଷ୍ଟାନ୍ସ, ଆମର ଯେଉଁଟା ଅଛି 6 ଫୁଟ୍ ଦୂରରେ କାହା ଜାଗାରେ, ସୋ ଦ୍ୟାଟ୍ ଭାଇରସ୍ ଯଦି କାହା ପାଖରେ ଥିବ। ଆଉ ପ୍ରାକ୍ଟିସ୍ ହ୍ୟାଣ୍ଡ ୱାଶିଂ, ଏତିକି ମୋର ବିଶେଷ ଭାବରେ ଅପିଲ୍। ଆଉ ସବାଶେଷରେ ଆଉ ଥରେ ଏଇଟାକୁ ଦୋହରାଉଛି କି ସାମୟିକ ଭାବରେ ଯେଉଁ ଟେଷ୍ଟ ପଜିଟିଭ୍ ହୋଇଛି, ଅଧିକା ପଜିଟିଭ୍ ସଂଖ୍ୟା ହୋଇଛି, ସେଇଟା କୌଣସି ଚିନ୍ତାର କାରଣ ନାହିଁ। ରାଜ୍ୟ ସରକାର ଏବଂ ଆମ ବିଭାଗ ଏଇ ରୋଗ ଉପରେ ସମ୍ପୂର୍ଣ୍ଣ ଆମ ନିଗରାଣୀରେ ଅଛି। କେଉଁ କେଉଁ ଜାଗାରେ କେସ୍ ବଢ଼ୁଛି, କ'ଣ ପାଇଁ ବଢ଼ୁଛି, ଆମେ ଏଇଟାର ରଖିଛୁ। ଆଉ ଆପଣଙ୍କୁ ତାହାର କାରଣ ମଧ୍ୟ କହିଲି, କାରଣ ଯେହେତୁ ଆମର ହାଉସ୍ ଟୁ ହାଉସ୍ ସର୍ଭେକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ଦେଇଛୁ ଏବଂ ଲୋକମାନେ ମଧ୍ୟ ଆଗଭର ହୋଇ ଟେଷ୍ଟିଂ କରିବାକୁ ଆସୁଛନ୍ତି। ଆଜି ଦିନରେ ଆପଣ ଦେଖନ୍ତୁ, ଇଟ୍ ଇଜ୍ ଡାଇରେକ୍ଟଲି ଲିଙ୍କ୍ ଟୁ ଦ ନମ୍ବର ଅଫ୍ ଟେଷ୍ଟିଂ। ଆଜି ଦିନରେ ଆମର ଟେଷ୍ଟିଂ ହେଇଛି ୱାନ୍ ଅଫ୍ ଦ ରେକର୍ଡ଼, 11,000 ଉପରେ ଟେଷ୍ଟିଂ ହେଇଛି, ତେଣୁ 1234 କେସ୍ ବଢ଼ିଛି। ଏଇଭଳି କେସ୍ କିଛି ଦିନ ବଢ଼ିଲା ପରେ ନିଶ୍ଚୟ ସମୟ ଆସିବ, ନମ୍ବର ଅଫ୍ କେସେସ୍ ୱିଲ୍ ଫଲ୍। ମୁଁ ଆଉ ବିଶେଷ କିଛି କହୁନି, ଆପଣମାନେ ଧ୍ୟାନ ଦେଇ ଏତିକି ମୋର ଯେଉଁ ଅପିଲ୍ ଗୁଡ଼ିକୁ ଯଦି ଆପଣ କ୍ୟାରି ଆଉଟ୍ କରିବେ, ନିଶ୍ଚୟ ଆମ ରାଜ୍ୟରେ କୋଭିଡ଼ ପଜିଟିଭ୍ ସଂଖ୍ୟା ଆଗକୁ କମିବ। ଏବଂ ଆପଣମାନଙ୍କ ସହଯୋଗ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।